ତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ସ୍ୱାଗତ ଏଇ ଛୋଟିଆ ଚ୍ୟାନେଲ୍ଟିକୁ। ସମସ୍ତଙ୍କର ଯେଉଁଟାକି ଭଲ ଲାଗେନି, ପିଲା ହଉ କି ବୁଢ଼ା ହଉ, ସେମାନଙ୍କୁ ହଉ କଲରା ଖାଇବା ପାଇଁ ପସନ୍ଦ ନୁହଁ। କିନ୍ତୁ ଆଜି ଏମିତି ସୁନ୍ଦର ରେସିପିଟେ ଆଣିଛି ଯେଉଁଟାକି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ପ୍ରଥମେ ଆମେ କଲରାଟିକୁ ମଝିରୁ କାଟି ନେଇ ତାକୁ ଭଲ ଭାବରେ ସିଝେଇ ଦେବା। ସିଝେଇ ଦେଇ ସାରିଲା ପରେ ୟାର ଯେଉଁ ପିତା ଅଂଶଟି ବାହାରିଯିବ। ବାହାରି ସାରିଲା ପରେ ଆମେ ମସଲା ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ତାକୁ କଷି ନେବା। କଷିଲା ସମୟରେ ଆମେ ଟିକେ ସେଥିରେ ବେସନ ଦେଇଦେବା। ଷ୍ଟଫିଂ ଏମିତି ବନେଇ କଲରା ଭିତରେ ଭଲ ଭାବରେ ସେଟ୍ କରିନେବା। କରିନେଇ ସାରିଲା ପରେ ଆମେ ଏହାକୁ ତେଲରେ ଭଲ ଭାବରେ ଭାଜି ନେବା। ତାପରେ ଦେଖିବେ କେତେ ସୁନ୍ଦର ଏଇ ଆମର ବନିଗଲା କଲରା ଭଲ ଭାବରେ। ଭାବୁଛି କେବେ କେବେ ବହି ଆଉ କଲମ ଧରି ତ ଲେଖିବାକୁ ଟ୍ରାଏ କରେ, ଆଉ କିଛି ଲେଖିଯିବି ଭାବୁଛି, ତ ଆପଣମାନଙ୍କୁ ସମସ୍ତଙ୍କୁ ଶୁଣେଇ ଜଣାଇବି। ଯଦି ଭଲ ଲାଗିବ ତ ନିଶ୍ଚୟ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଦେଖନ୍ତୁ, ଇଏ ହେଉଛି ମୋର ପଦ୍ମ ଗଛ, ନିଜ ଘରରେ କେତେ ସୁନ୍ଦର ଭାବରେ ଲଗେଇଛି। ଏଇଟା ମୁଁ ଲଙ୍କା ଆଇନା କରୁଛି। ରହୁଛି ଆପଣ।